ସଂକ୍ରାନ୍ତି ଲଞ୍ଚରେ ଅରୁଆ ଭାତ, ତା ସହିତ ଡାଲମା, ନାଡ଼ି ପଡ଼ିକି, ସବୁ ପରିବା ପଡ଼ୁଛି, ନାଡ଼ି ପଡ଼ିକି, ବାଇଗଣ ଭଜା, ବାଡ଼ି ବାଇଗଣ, କଦଳୀ ଭଜା, ଖାଲି କଦଳୀ। ଆଉ ଏଇଟା କାକୁଡ଼ି, ଜିରା, ଲଙ୍କା ଗୁଣ୍ଡ ଆସିଛି। ଆଳୁ ସାରୁ ଆସିବ, ଡାଲମାରୁ ଚକଟା ହେବ, ତା ସହିତ ଆମ୍ବ। ଏବେ ଟେଷ୍ଟ କରି କହିବା। ଏବେ ଟେଷ୍ଟ କରି କହିବା ଆଉ କେମିତି ଲାଗୁଛି। ମୋ ଝିଅ ଆଜି ଡାଲମା ଗୋଳେଇ ଖାଇଲାଣି, କାରଣ ସେଥିରେ ନାଡ଼ି ପଡ଼ିଛି, ତା ଫେଭରାଇଟ୍। ଆଉ ଡାଲମାଟା ଟିକେ ବେଶୀ ସିଝିଗଲା, କିନ୍ତୁ ଭଲ ଲାଗୁଛି। ଓଷା ପର୍ବରେ ଯେଉଁ ଜିନିଷ କଲେ ଭଲ ଲାଗେ, ଭଗବାନଙ୍କ ନାଁରେ ସବୁ ପରିବା ଦେଲି, ଆଉ ହେଲେ ଟିକେ ସିଝିଗଲା। ଅମୃତଭଣ୍ଡା ଟିକେ ବନି ଯାଇଥିଲା ବୋଲି ମତେ ଲାଗିଲା। ବାକି ମୁଁ ତ ଗୋଳେଇ ଗାଳେଇ ଖାଇଦେବି। ଝିଅ କହୁଥିଲା ମାମା ଟିକେ ହେଇଯାଇଛି। ଆଉ ଡାଲମାରୁ ଆଳୁ ସାରୁ ଆସିକି କାକୁଡ଼ି ଦିଆ ହେଇକି, ଜିରା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଦିଆ ହେଇଛି, ଚକଟା ହେଇଛି, ଆଉ ଲେମ୍ବୁ। ସିଏ ଯୋଉ ଟେଷ୍ଟ, ଆଉ ସବୁ ଫିକା ତା ଆଗରେ। ହଁ କି ନାଇଁ ବେଟା? ଠିକ କଥା। ହଁ, ଏଇଟା ବଢିଆ ଲାଗେ, ଅରୁଆ ଭାତ ଡାଲମା ଏଇଟା। ଆଉ ଏଇଟା ବାଡ଼ି ବାଇଗଣ, ଯେମିତି କହିଥିଲି, ପୁରା କଷି ବାଇଗଣ, ସାଙ୍ଗେ ସାଙ୍ଗେ ଫ୍ରେଶ ବାଇଗଣ ମୁଁ ତୋଳିକି ଆଣିକି ଭାଜିଛି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି। ତତେ କେମିତି ଲାଗୁଛି କହ? ମତେ ତ ମସ୍ତ ଲାଗୁଥିଲା, ସ୍ପେଶାଲ ନାଡି ପଡିଛି ସେଥିଲାଗି। ହଁ, ତାକୁ ଡାଲମା ଭଲ ଲାଗୁଥିଲା, ଖାଲି କହିଲା ମାମା ଟିକେ ସିଝିଗଲା କି। ହେଲେ ହଁ, ଆଳୁଟା ଖାଲି ଦେଖାଯାଉଛି, ସାରୁ ଦେଖାଯାଉଛି, ଅମୃତଭଣ୍ଡା ବି ଗୋଟା ଅଛି। ବାକି ଝୁଡଙ୍ଗ, ପୋଟଳ, କଖାରୁ ସବୁ ପକେଇ ଦେଇଥିଲି, ଯାହା ଯାହା ଥିଲା, ଗାଜର। ଆଉ ଏଇଟା ବାଡି ଆମ୍ବ, କିଣା ହେଇନି। ଏଇଟା ମୋ ମମି ପଠେଇଥିଲା ଗାଁରୁ। ତ ଆମ୍ବ ବେଶୀ ମିଠା ନାହିଁ କି ଖଟା ବି ନାହିଁ, ଖଟା ମିଠା। ଏତେ ଜିନିଷ ଥୁଆ ହେଇଛି, ମତେ ସେଇ ହାତଟା ହିଁ ମୋ ସେ ପାଗ ପାଣିକି ଯାଉଛି। ଟିକେ ଖଟା ଖଟା, ରାଗ, ଜିରା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ତାର ବାସ୍ନା। ଆଉ ଓଷା ବାରରେ ଏମିତି କେମିତି ଖାଆନ୍ତି, ଏମିତି କରିକି ପୁଅମାନେ କହିବେ କମେଣ୍ଟସରେ। ଡାଲମାରୁ ବାଛିକି ମୋ ଝିଅ କହୁଛି ମାମା ମତେ ନାଡ଼ି ଦିଅ। କହିଲେ ହଉ। ଭାତଟା ବି ଆଜି କେମିତି କଣ କେଜାଣି ଟିକେ ନରମ ହେଇଗଲା ଭଳିଆ ଲାଗିଲା, ନୂଆ ଚାଉଳଟା ବୋଧେ। ମୁଁ କହିଲି ତୁ ବାଇଗଣ ଏତେ ଭଲ ପାଉ, ତୋ ଲାଗି ବାଇଗଣ ଭାଜିଲେ ଖାଉନୁ ନା? ମତେ ଭାତ ଡାଲମାରେ ହିଁ ମୋର ସବୁ ସରିଯାଉଛି। ଆଉ ଆଜି ପାଇଁ ଏତିକି। ଏଇଟା ଆଜି ଆମର ସଂକ୍ରାନ୍ତି ଲଞ୍ଚ। ଆଉ ଯଦି ଭିଡିଓ ଭଲ ଲାଗୁଛି, ଲାଇକ୍ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।